ଇରେ ବଣ୍ଟି ଶୁଣିଲୁ ସେ ପାଇପ୍ ପୁରା ପଡ଼ିଛି ଖେଳାମେଳା ହେଇକିରି ଗୋଟେ ସାଇକି ରଖିଦେବନ୍ତାନି ଟିକେ ରୁହ ଖାଲି 2 ମିନିଟ୍ରେ ମୁଁ ଆସୁଛି ରଖିଦେ ଟିକେ ରୁହ କହିଲେ ଗଲା ଆସିବ ନା କୁଆ ପଳେଇଲା હવે આસુ એ સરુ હાય કઈલો હઈલું અરે સે ભીતરે પાઇપ ર હવે એ પડજી પૂરા બોન્ટી કઈલી સે કલા કો ભાઈ ટી આઉચ કે ગલા જાંડે રખી દેવા એ ટિકે રો મો એઈ ગલી પડજી ટિકે રો એઈ ગલી આસીબુ હા ટિકે તા કઈલી સે કઈ ગલા આઈ સે બી ઉસે કો સાઈડ કરી ગલા હવે તો આઈલે રખ્યા દખો આસો એ બસો જંગલ લાઈ સફાઈ નહીં ઇરે બોન્ટી આઈલો આઈલું ହଁ ଭାଇ କ'ଣ କାମ ଥିଲା କି? କାମ କ'ଣ ଏଇ ଗଛଟା ପାଣି ଫାଣି ଦିଆ ହଉଛି ଘାସର ସଫା ହେଇଥାନ୍ତା ଟିକେ କରିଦେବା ଆଜ୍ଞା ଆଉ ଟିକେ ରୁହ ମୁଁ ଖାଲି ହେଇଗଲି ପୁଣି କୁଆଡ଼େ ଯିବୁ ଓ ସେଦିନ ମୁଁ ତ କହିଲି କହିଗଲି ହେଇଗଲି ପୁଣି ଆଜି କହୁଛି କଥା ସେଦିନ ଟିକେ କାମରେ ଟିକେ ରୁହ ମୁଁ ଖାଲି ହେଇଗଲି କାହିଁକି ଆସିବୁ ହଁ ଆଖି ବୁଝି ଖୋଲିଲା ଜଙ୍ଗଲ ହେଇଗଲାଣି ପୁରା ଏଠି କ'ଣ କୁରକୁରି ପାଣି ବୋତଲ ଗିଲାସ ସଫା କରିଦେବା ଇରେ ଘର ରହିଲୁ ହଁ ଭାଇ ଏ ବୋତଲ ଫୋତଲ ପଡ଼ି ତୁ ଅଛୁ ବୁଝିଲୁ ଆଉ ଗୋଟେ ସଫା କରିଦେବା ଆଜି ଗୋଟେ କାମ ଅଛି ବା କାମ କରୁଛନ୍ତି ବଣ୍ଟି କହିଲେ ପାଇପ୍ ଖୋଜା ଦିଟା କ'ଣ ମୋତେ କାମ ଅଛି ଗୋଟେ ପଳେଇଲା ଏଟା ଗାଲୁଆଟା ତୁ ଭଲ ମୁଁ ସାକ୍ଷୀ ଏଇଠି କି କାମ ଯାଇ ସାକ୍ଷୀ ଅଛି ଆସିବୁ ଗୋଟେ ଅନେଇଛି ଆସିବୁ ଟି ଏଇ ଗଲି ଏଇ ହଁ ଠିକ୍ ଅଛି ହଉ ଯା ମୁଁ ଗୋଟେ ଅନେଇଛି ଆସିବୁ ଆଉ ଜଲ୍ଦି ଯାଇକି ହେଲା କହିଗଲା ହାତରେ ଆସିବୁ ଦିଟା ଆଗ ଟୋକା ଦିଟା ଗାଲୁଆ ମାନେ ସୃଷ୍ଟି ଗାଲୁଆ ଆଜି ଆସନ୍ତୁ ଦିଅ ଗାଡ଼ି କହିଲ ନାଇଁ ବସ ବସ ମୁଁ ତମ ଦିନ ଖୋଉଥିଲି ବା ତମ ଦିନ ହାବୁଡ଼େ ପଡ଼ିଗଲା ବସିଲ ଟିକେ ଦି ଜଣ ଯାକ କୋଉ ଭଳି ପକେଇ ଗାଲୁଆ ମୋତେ କହିଲ କୋଉ ଭଳି ପ୍ରକାରର ଗାଲୁଆ ତମକୁ ଗୋଟେ କାମ ମୁଁ ବତେଇଲି ମୋତେ ହେଇ ଆଖି ବୁଝ ଯାକେ ଯାଇଛ ମୁଁ ଦେଖି ନେଇକିରି ହେଇଟି ଆଉଛି କହିକିରି ଆଉ ଦେଖାଏ ଦର୍ଶନ ନାହିଁ କାମ ଟିକେ ପଡ଼ିଗଲା ଆଉ କାମ କ'ଣ ମୁଁ 2-3 ଥର ଡାକିଲି ଥରେ ସିନା ହଁ କାମ ପଡ଼ିଲା ପରେ ପଡ଼ିଲ କ'ଣ ତାପରେ ପଡ଼ିଲ ତାପରେ ଏମିତି କ'ଣ ମାନେ ସବୁବେଳେ ତମେ ଯେତେବେଳେ ମୁଁ ଡାକୁ ଯେତେବେଳେ କାମ ପଡ଼ୁଛି ନା ଆଉ କେତେବେଳେ କାମ ପଡ଼ୁନି ସେ ଛୋଟ ଛୋଟ ପିଲା ଏତେ ବଡ଼ ଏତେ ଗାଲୁଆ କ'ଣ ହେଲାଣି କାମ କରିବାକୁ କ'ଣ ଡର ଲାଗି ମୋତେ ଲାଗୁଛି ତମେ ଗାଲୁଆ କ'ଣ ହେଲା ମାନେ କାମକୁ ଡରି ଗାଲୁଆ ହେଇଯାଇଛ କାମ ଯଦି ଗୋଟେ କିଏ କହୁଛି କି କ'ଣ କର କାମଟା ପୁଣି ହରିଆ ନା ନାହିଁ ଠକ ହିଁ ବୁଲିଲେ କ'ଣ ହବ ଜମା ଭାଇ ଦିଆ ଜମା ଗାଲୁଆ ହଉନା ଗାଲୁଆଟା ପୁରା ଖରାପ ଜିନିଷ ବୁଝିଲ କ'ଣ କହୁଛ ଆଉ ହବ ଗାଲୁଆ ଆଉ ଠିକ୍ ଅଛି ହଉ ଯାଅ